ଆପଣମାନେ ଭାବୁଥିବେ ଯେ ଅଚାନକ ମୁଁ କାହିଁକି ଏ ପ୍ରକାର ଶ୍ଳୋକକୁ ଆପଣଙ୍କ ମାନଙ୍କ ଆଗରେ ଉପସ୍ଥାପନ କଲି କାହିଁକି ନା ଏ ଶ୍ଳୋକ ଉପସ୍ଥାପନ କରିବାର ମୁଖ୍ୟ କାରଣ ହେଉଛି ଭଗବାନ ଶ୍ରୀକୃଷ୍ଣ କାହିଁକିନା ଭଗବାନ ଶ୍ରୀକୃଷ୍ଣ ଜନ୍ମରୁ ଶେଷ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେ ଏ ପ୍ରକାର ଶ୍ଳୋକକୁ ଜ୍ଞାନ କରି ଆସିଛନ୍ତି সেভাবে সাধু মান রক্ষা এবং অধর্মর পাই সে পরম অবতার শ্রীকৃষ্ণ ভাবে জন্মগ্রহণ করেছিল ভগবান শ্রীকৃষ্ণ দ্বিপদ যুগর আরম্ভ দেব কী বসুদেব পাখু যারা সবর পর্যন্ত প্রত্যেক ক্ষেত্রে এই শ্লোককে গান করে আসছেন ଆଉ ସେ ସବୁବେଳେ କହିଛନ୍ତି ଯେ ମୁଁ ଜଳ ମୁଁ ସ୍ଥଳ ମୁଁ ମାଟି ମୁଁ ଆକାଶ ମୁଁ ଅଗ୍ନି ସବୁ କ୍ଷେତ୍ରରେ ମୁଁ ଏସବୁ କଥା କହିବାର ତାଙ୍କର ବି ଗୋଟେ ପରମ୍ପରା ଥିଲା ତାଙ୍କର ଇଏ ଧର୍ମ ଥିଲା କାହିଁକିନା ସଂସାରରେ ଏ ପୃଥିବୀରେ ଅଧର୍ମର ଚେର ବହୁତ ଚୋରରେ ମାତି ଯାଇଥିଲା ତେଣୁ ସେ ଅଧର୍ମର ଚେହେରାକୁ ଉପାଡ଼ିବା ପାଇଁ ଧର୍ମର ଏକ ବିରାଟ ବଡ଼ ଗଛ ବିରାଟ ବଡ଼ ବୃକ୍ଷ ଲଗାଇବାଟା ଜରୁରୀ ଥିଲା ତେଣୁକରି ଦାପର ଯୁଗର ସବୁଠୁ ବିରାଟ ବଡ଼ ବୃକ୍ଷ ହେଲେ ଭଗବାନ ଶ୍ରୀକୃଷ୍ଣ ଏବଂ ଅସତ ଉପାୟରେ ଅଧର୍ମର ଚେହେରା ହେଉଛନ୍ତି ଯିଏ ଧର୍ମକୁ ବିରୁଦ୍ଧ କରି ଅଧର୍ମ ମାଗରେ ଚାଲିଥିଲା ସେମାନେ ହେଉଛନ୍ତି ଅଶୋକ ପଥର ଚେର ତାଙ୍କୁ ଉପାଡ଼ିବା ପାଇଁ ଗୋଟିଏ ବିରାଟ ବଡ଼ ବରଗଛର ଆବଶ୍ୟକତା ଥିଲା ଏବଂ ଶ୍ରୀକୃଷ୍ଣ ପରମ ଅବତାର ଥିଲେ କାହିଁକି ନା ଭଗବାନ ବିଷ୍ଣୁଙ୍କର ଯେତେ ଗୋଟିଏ ଅବତାର ମୋଠୁ ଦଶ ଗୋଟିଏ ଅବତାର ତେଣୁ ଦଶ ଗୋଟିଏ ଅବତାର ମଧ୍ୟରେ ସେ ପ୍ରାୟ ତିନି ଚାରି ସାର୍ ପ୍ରତିକ ପାଞ୍ଚଟି ଲୀଳା ପର୍ଯ୍ୟନ୍ତ ସେ ଯାଇଛନ୍ତି କିନ୍ତୁ ଷୋହଳଟି ଲୀଳା ଯିଏ ବି କରିଛନ୍ତି ସିଏ କେବଳ ଭଗବାନ ଶ୍ରୀକୃଷ୍ଣ ଷୋଳଟି ଲୀଳା ଆରମ୍ଭରୁ ଶେଷ ଯାଏଁ ସେ କରି ଆସିଛନ୍ତି ତେଣୁ ସେଥିପାଇଁ ଆମେ ତାଙ୍କୁ ପରମ ଅବତାର ଭବାନ ଶ୍ରୀକୃଷ୍ଣ ବୋଲି କହିଥାଉ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କ ସଖା ଅର୍ଜୁନଙ୍କୁ କିଛି ମୁହୂର୍ତ୍ତ ମଧ୍ୟରେ ଗୀତାର ସବୁତକ ଅଧ୍ୟାୟ ବଖାଣି ଦେଇଥିଲେ ଏଇଠି ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହି ରଖୁଛି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ସମସ୍ତ ଅଧ୍ୟାୟ ବ୍ୟାଖ୍ୟା କରୁଥିବା ବେଳେ ପାଞ୍ଚ ଜଣ ଲୋକ ସେ ଗୀତକୁ ଶୁଣିଛନ୍ତି କ'ଣ କ'ଣ ନା କିଏ କିଏ ସେମାନେ ପ୍ରଥମତଃ ଅର୍ଜୁନ ଦ୍ୱିତୀୟରେ ହନୁମାନ ଏବଂ ତୃତୀୟରେ ବେଲାଳସେନ ଚତୁର୍ଥରେ ସଞ୍ଜୟ ଏବଂ ପଞ୍ଚମରେ ପଞ୍ଚମରେ ଧ୍ରୁତ ଆଷ୍ଟ୍ର ଏହି ପାଞ୍ଚ ଜଣ ଯାକ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିସୃତ ବାଣୀ ଗୀତା ସମସ୍ତ ହୃଦୟ এই পাঁচ জন ব্যক্তি শুনে এবং তন্মধ্য হনুমান এবং অর্জুন এ দুঁ যাক ভগবান শ্রীকৃষ্ণ যে অধ্যায়ে সব আখ্য করছেন সমস্ত অধ্যায়ে এই দুই জন যাক পাশ করে আসছেন নিবিড় ভাবে পাশ করেছেন এবং সুতরাষ্ট্র সে কেবল জীবন সারা তাঁর পুত্র স্নেহরে বাধি হয়ে এ সমস্ত অধ্যায়ে পান করে না বেলালসেন বেলালসেন ভগান শ্রীকৃষ্ণ কে ক্ষণরে সমস্ত কৌরব মানুষ নাশ করে দেবি কিন্তু ভগবান শ্রীকৃষ্ণ কে কি যদি এ গোটা ক্ষণরে সময় এই যুদ্ধ কু শেষ করে দাব ତାହେଲେ ଯେଉଁଥିପାଇଁ ମୁଁ ଏ ଜନ୍ମ ଗ୍ରହଣ କରିଛି ଲୀଳା ନେଇଛି ତାହେଲେ ସେ ଅବତାରର କାମ କ'ଣ ହେବ ତେଣୁ କରି ସେ ଲୀଳା କରି ବେଲାସାଣକୁ ତାର ମସ୍ତକ ଛେଦନ କରି ତାକୁ ନେଇ ଗୋଟିଏ ପାହାଡ଼ ଉପରେ ରଖିଦେଲେ ଏବଂ ତାକୁ କହିଥିଲେ କି ତୁ ଏଇଠାରେ ବସି ଏ ସମସ୍ତ କୁରୁକ୍ଷେତ୍ରର ଉପରେ ନଜର ରଖିବୁ କେଉଠି କେତେ ଛଳ ହେଉଛି କେତେ କପଟ ହେଉଛି ସବୁ କିଛି ତା ଉପରେ ନଜର ରଖିବୁ ଆଉ ଗୋଟେ କଥା ବନ୍ଧୁ ଭଗବାନ କୃଷ୍ଣ ତାଙ୍କର ପ୍ରିୟ ସଂଖ୍ୟା ହେଉଛି ଆଠ ସେ ସବୁବେଳେ ଆଠକୁ ଭଲ ପାଆନ୍ତି କାହିଁକି ଭଲ ପାଆନ୍ତି ଆଠକୁ ନା ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଲେ କେଉଁଠି ଜନ୍ମ ହେଲେ ନା ବନ୍ତିଶାଳୀ ଜନ୍ମ ହେଲେ ଅତ୍ୟାଚାରୀ କଂସର ବନ୍ଧିଶାଳାରେ ଜନ୍ମ ହୋଇଛନ୍ତି ଭଗବାନ ଶ୍ରୀକୃଷ୍ଣ ସେ ବନ୍ଧିଶାଳାର ବନ୍ଧୁ ଆଠଟି କୋଠୁରୀ ଥିଲା ସମୁଦାୟ ଆଠଟି କୋଠୁରୀ ଥିଲା ଆଠ ଦେବକୀ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ହୋଇଛନ୍ତି ଭଗବାନ ଶ୍ରୀକୃଷ୍ଣ ଅଷ୍ଟମ ଗର୍ଭ ମାନେ ଆଠ ଅଷ୍ଟଗୋପୀ ଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟ ଗୋପୀ ଚାରିରେ ଅଷ୍ଟ ପାଟବଂଶୀ ଏବଂ ପାଞ୍ଚରେ ଆଠ ଜଣ ସଖା ବନ୍ଧୁ ଆଠ ଜଣ ଥିଲେ ତାଙ୍କର ଏବଂ ସେ ଯେଉଁ ବଇଁଶୀରେ ଫୁଙ୍କନ୍ତି ସେ ବଇଁଶୀରେ ଆଠଟି ସୁର ଥିଲା ଆଠଟି ସୁର ହେଉଛି କଣ କଣ ସା ରେ ଗା ମା ପାି ସା ଏଇ ଆଠଟି ସୁର ଭଗବାନ ଶ୍ରୀକୃଷ୍ଣଙ୍କର ପନସ୍ର ଥିଲା ଏବଂ ସେଇଥିପାଇଁ ସେ ଅଷ୍ଟମକୁ ମାନେ ଆଠକୁ ବାଛିଥାନ୍ତି ଆଉ ଗୋଟେ ଖାସ୍ କଥା ହେଉଛି ବନ୍ଧୁ ଆମେ ପଣିକିଆ ଦେଖିବା କେଉଁ ପଣିକିଆ ନା ଆଠକ ଫଣିକିଆ ଆଠକ ପଣିକାରେ ଆପଣ ତଳୁ ଉପର ଆଡ଼ୁ କିମ୍ବା ଉପରୁ ତଳ ଆଡ଼ୁ କିମ୍ବା ମଝିରୁ ତଳୁକୁ ଉପରକୁ ଯେମିତି ମିଶାଇବେ ନମ୍ବର ଆଠ ରହିବ କେମିତି ଆଠ ରହୁଛି ଆଠ କେ ଆଠ ତଳେ ଆଠ ଉପରେ ଆଠ ଏବଂ ଆଠ ଦୁଇ ଗୁଣେ ଷୋହଳ ତଳେ ଆଠ ରହିଲା ଆଠ ଦୁଇ ଗୁଣେ ଷୋହଳ ତେଣୁନି ଆଠ ଆଠ ତିରି ଚବିଶ ଟୋଟାଲ ମିଶେଇ ଦିଅନ୍ତୁ ଆଠ ତିରି କି ଚବିଶ ଆଠ ତିନି ଏଗାର ଚବିଶ ପ୍ଲସ୍ ଏଗାର ଚବିଶ ଦଶ ଚଉତିରିଶ ଏକ ପଇଁତିରିଶ ପଇଁତିରିଶ ଦୁଇଟା ସଂଖ୍ୟା ବାହାରିଲା ତିନି ଏବଂ ପାଞ୍ଚ ମିଶାଇ ଦିଅନ୍ତୁ କେତେ ହେଲା ଆଠ ଇଏ ବହୁତ ବଡ଼ ଗଣିତ ପଲ୍ ସେଇଥିପାଇଁ ଆଠକୁ ଭଲ ପାଆନ୍ତି ଧରାଯାଉ ଆମେ କହିବା ଆଠ ପଞ୍ଚା ଚାଳିଶ ଆଠ ପାଞ୍ଚ ଚାଳିଶ ତିନିଟା କ'ଣ ମିଶାଇ ଦିଅନ୍ତୁ ଆଠ ପାଞ୍ଚ ତେର ଚାଳିଶ ଏବଂ ତେର ମିଶାନ୍ତୁ ଚାଳିଶ ଦଶ ପଚାଶ ତିନି ତେପନ ତେପନ ପାଞ୍ଚ ପ୍ଲସ ତିନି ଇକ୍ୱାଲ ଟୁ ଆଠ ଆଠ ଅଷ୍ଟ ଚଉଷଠି ମିଶାନ୍ତୁ ଆଠ ଆଠ ଷୋହଳ ଚଉଷଠି ଏବଂ ଷୋହଳ ଚଉଷଠି ଦଶ ଚଉସ୍ତରି ଛଅ ଅଶୀ ଆଠ ପ୍ଲସ ଶୂନ ଇକ୍ୱାଲ ଟୁ ଆଠ ଆଠ ଦଶ ଅଶୀ ତ ଆଠ ଦଶ ଅଶୀ ଦଶ ଆଠ ଅଠର ଅଶୀ ଅଠର ଅଠାନବେ ନଅ ଆଠ ସତର ଏକ ପ୍ଲସ ସାତ ଆଠ ସେଇଥିପାଇଁ ଭଗବାନ ସବୁବେଳେ ଆଠକୁ ଭଲ ପାଆନ୍ତି ଆଠ କମ୍ପଣିକରେ ଏହାର ସମ୍ପୂର୍ଣ୍ଣ ଭାବରେ ବିବରଣୀ ଆପଣଙ୍କୁ ଦେଲି ତେଣୁକରି ଆଠ କମ୍ପଣିକରେ ତଳେ ଆଠ ଉପରେ ଆଠ ତେଣୁକରି ଏଇଥିପାଇଁ ଭଗବାନ ସବୁବେଳେ ଆଠକୁ ଭଲ ପାଆନ୍ତି ବନ୍ଧୁ ଆଜିର ବିଷୟବସ୍ତୁ ଏତିକିରେ ରଖିବା ସମୟ ହେଇଗଲାଣି ତେଣୁକରି ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ମୁଁ ବେଶୀ କିଛି କହିନି ଯେତିକି କହିଛି କାଣିଛି ବି ହେବନି କିନ୍ତୁ ଯେତିକି ବି ଜାଣିଛି ସେତିକି ଭଗବାନ କୃଷ୍ଣଙ୍କ ବିଷୟରେ ଆପଣ କିଛି ଜ୍ଞାନ ପାଇପାରିଲେ ଆଉ ମୁଁ ଚେଷ୍ଟା କରିବି ଗୀତାର ସମ୍ପୂର୍ଣ୍ଣ ଅଧ୍ୟାୟ ଆପଣଙ୍କୁ ବଖାଣିବା ପାଇଁ ଏବେ ଭିଡ଼ିଓଟିକୁ ବନ୍ଦ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି ଯଦି ଆପଣ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ତା ତଳେ ଥିବା ଘଣ୍ଟି ବଟନକୁ ଦବାଇବାକୁ ଭୁଲିବେନି ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼୍ କରିବି ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର୍ ଏବଂ କରିବାକୁ ଭୁଲିବେନି ଏଇଟା ଆପଣଙ୍କୁ ମୋର ବିନର୍ମ ଅନୁରୋଧ ଶୁଭ ସକାଳ ଜୟ ଜଗନ୍ନାଥ